ଆଜି ପୁରୀଠାରେ ପ୍ରାଥମିକ ଶିକ୍ଷକ ସଂଘର ଏକ ପ୍ରସ୍ତୁତି ବୈଠକ ଯେଉଁଥିରେ ଯୋଗଦାନ ଦେଇଛନ୍ତି 30 ଜିଲ୍ଲାରୁ 30 ଜିଲ୍ଲା ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ। ଆସନ୍ତା ଆନ୍ଦୋଳନ ପାଇଁ ପୂର୍ବ ପ୍ରସ୍ତୁତି ସହିତ ଖୁବ୍ ଶୀଘ୍ର ଆନ୍ଦୋଳନକୁ ମିଳିତ ଆନ୍ଦୋଳନ ତାରିଖ ସାରା ଓଡ଼ିଶାରେ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଙ୍କର ଚାକିରିର 6 ବର୍ଷକୁ ଚାକିରି ଗଣନା କରି ଗଣନାର 6 ଇନକ୍ରିମେଣ୍ଟ ଦେଇ ଯଥାଶୀଘ୍ର 2001 2015 ସହିତ 2015 ପରେ ଯେଉଁମାନଙ୍କୁ JTରେ ନିଯୁକ୍ତି ଦିଆଯାଇଛି ସେମାନଙ୍କୁ ନିୟମିତ କରି ତାଙ୍କର ପ୍ରାପ୍ୟ ଅନୁଯାୟୀ ଇନକ୍ରିମେଣ୍ଟ ଦିଆଯାଉ ବୋଲି ସଭାପତି ବ୍ରହ୍ମାନନ୍ଦ ମହାରଣା ଏବଂ କେଶବ ଚନ୍ଦ୍ରକର କହିଛନ୍ତି। ତା ସହିତ ଓସ୍ତାର ପ୍ରେସିଡେଣ୍ଟ ପ୍ରକାଶ ମହାନ୍ତି, ଅଲ୍ଓସ୍ତାର ପ୍ରେସିଡେଣ୍ଟ ସୁକାନ୍ତ ବେହେରା ତାଙ୍କ ବିବୃତ୍ତିରେ ବି କହିଛନ୍ତି, ଆଗାମୀ ଦିନରେ ଶିକ୍ଷକମାନଙ୍କର ଆନ୍ଦୋଳନ ସରକାରକୁ ଦୋହଲାଇ ଦେବ ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଓଟିଏନ୍ ଟିଭି। ଦେଶକୁ ସ୍ୱାଧୀନତା ଆଣିଛନ୍ତି, ସେଇଟା ବଡ଼ କଥା ନଥିଲା ମୋ ପାଇଁ। ମୋ ବଡ଼ କଥା ଦେଖିଲି ଶିକ୍ଷା ବ୍ୟବସ୍ଥାଟା ଏପରି ମାଛି ବୁଝି ହେଇକି ଯାଇଛି, କନଫ୍ୟୁସିୟସ୍ଙ୍କର ଫିଲୋସଫି ଆଜି ଏମିତି କାମ କରିଛି। ଗୋଟିଏ ଜାଗାରେ ସେ ରଖିଛନ୍ତି, ତା ହେଉଛି ଟେମ୍ପୁଲ ଅଫ୍ ଲିଟରେଚର। ଆଜି ଏଇ କାର୍ଯ୍ୟକ୍ରମ ଏହା ସାରା ଓଡ଼ିଶାରେ ବିଧିଯାଉ ଏହା ମୋର କାମନା, ଏବଂ ଆମର ଏଇ ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ ତରଫରୁ ଏହା ଏକ ସଙ୍କେତ ରୂପେ ଯାଉ। ସମସ୍ତ ସଂଗ୍ରାମୀ ଟିଚରମାନଙ୍କୁ ଆମେ ମଧ୍ୟ ଜଣାଇ ଦେବାକୁ ଚାହୁଁଛୁ, ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ ତାହା ଦୟାରେ ଚାଲେନି, ଏହା ଆମ ହକ୍ର ନ୍ୟାୟ, ଆମେ ହକ୍କୁ ନେଇ ଆଗେଇବୁ। କାରଣ ଇନ୍ ଏଭ୍ରି ସୋସାଇଟି ଆଣ୍ଡ ଇନ୍ ଏଭ୍ରି ଏଜ୍ ଦ ସିଷ୍ଟମ୍ସ ଅଫ୍ ଟିଚର୍ସ ରାଲି is developed according to its need at the time of its times. So we are the fighters, we are no demagogue. apan mane bigot election mane kore mota janithibe apan kenjhar re sagamahapur jane apan MLA thile amo kenjhar kotha mu kouchi kenjhar mati ra kotha kouchi sei bi modhyo ei Navin sir tankara bahu mulya kharcha kari ପପୁ ପମ୍ପମ୍ଙ୍କୁ ସେଇଠି ମୋତେ ଛିଡ଼ା କରାଇଥିଲେ, କିନ୍ତୁ ସନା ମହାପୁର ଆଗରେ ସେ ମୋତେ ହାରିଯାଇଥିଲେ ସେଦିନ। କ'ଣ ପାଇଁ ନା ସେ ସ୍ୱାଧୀନ ପ୍ରାର୍ଥୀ ଥିଲେ, କାରଣ ଆମେ କୌଣସି ସରକାରଙ୍କର ନୁହେଁ, ଆମେ ନିଜର ହକ୍କୁ ଛଡ଼ାଇବା ପାଇଁ ଆମେ ସେଇ